ସକାଳ ବର୍ଷା ହଉଛି ଏଇଠି ବୋଉ ବୋଉ ଏଇଠି ଆମର ବଇଛନ୍ତି, ଏପଟେ ବାପା ବଇଛନ୍ତି। ବୋଉ ଚା ପିଇ ସାରିଲୁ? ଚା ପିଇ ସାରି ବାପା, ଚା ପିଇ ସାରି, ଚା ପିଇ ସାରି। ହଁ, ବାପାଙ୍କ ମୋର 90 ବର୍ଷ ହେଲାଣି, ଆଉ 91 ବର୍ଷ ହେଲାଣି, ଆଉ ବୋଉକୁ ମୋର 83 ବର୍ଷ ହେଲାଣି। ଆଉ ଏମିତି ଆଉ ସକାଳୁ ଉଠି ବସି ଚେୟାର ଧୀରେ ବସି ଚା ପା ଟିକେ ପିଅନ୍ତି, ଆଉ କିଛି କାମ ନାହିଁ, ଖାଲି ବସିବେ ଆଉ ଏମିତି ସବୁ ଆଉ। ସାଙ୍ଗମାନେ ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆମ ଘରକୁ 3ଟା ନୂଆ ଲୋକ ଆସିଛନ୍ତି, ଦେଖେଇବି ଆପଣ ମାନଙ୍କୁ। ଦେଖନ୍ତୁ, ଠିକ ଅଛି, ଆଉ ବସ ବସ। 3ଟା ଇଏ ହଉଛି 2ଟା ନାତୁଣୀ ଆଉ ଗୋଟେ ନାତି ଆଇଛନ୍ତି। ଦେଖନ୍ତୁ, ମାନେ ଆଙ୍କ ଘର ହଉଛି କେନ୍ଦ୍ରାପଡ଼ା, ଏ ହାଇଦ୍ରାବାଦରେ ରହନ୍ତି, ହାଇଦ୍ରାବାଦରେ ଜନ୍ମ ହେଇଛନ୍ତି। ତୋ ନାଁ କଣ ମା? ସଦା ରାଉତ। ତୋ ନାଁ? ତୋ ନାଁ ପ୍ରାଚୀ ରାଉତ ନାଇଁ? ତୋ ନାଁ କଣ? ଆଉ କହିଲୁ ଆ ନାଁ ହଉଛି ଶୁଭମ ରାଉତ। ଇଏ ଟିକେ ବାଳୁଙ୍ଗା ଅଛି। ଇଏ ହଉଛି 2 ଭଉଣୀ, ଗୋଟିଏ ଭାଇ। ଆଉ ତୁ କୋଉ କ୍ଲାସ ପଢୁଛୁ ମା? ଷଷ୍ଠରେ। ଇଂଲିଶ ମିଡିୟମ। ପ୍ରାଚୀ କୋଉ କ୍ଲାସ ପଢୁଛି? ସେ କୋଉଥିରେ ପଢୁଛି? ଶୁଭମ ଆଉ ଗୋଟେ ବାଳୁଙ୍ଗା କିଏ ବେଶୀ ବାଳୁଙ୍ଗା ନୁହଁ? ଆଉ ହାଇଦ୍ରାବାଦରେ ରହନ୍ତି। ଏ କେମିତି ରହନ୍ତି ଏତେ ବାଳୁଙ୍ଗା? ଆମ ଘରକୁ ଆଇନ୍ତି, ରଜ ଛୁଟିରେ ଘରକୁ ଆଇଛନ୍ତି। ଟୋଟାଲ ରିମୋଟ ଫୋଟ ଭାଙ୍ଗି ଏ ଟୋକାଟା ବେଶୀ ବାଳୁଙ୍ଗା ହଉଛି। ଏ ଟୋକାଟା ବେଶୀ ବାଳୁଙ୍ଗା ହଉଛି, ଖାଲି ରିମୋଟ ଭାଙ୍ଗୁଛି, ଆକୁ ଇଏ କରୁଛି, ତାକୁ ଇଏ କରୁଛି। ଆଉ ଇଏ ତ ଗଲା, ଦେଖ ଏ ପିଲାଟା ଦେଖନ୍ତୁ, ଇଏ ହଉଛି ଆକୁ କିଏ ନେବେ ଥିଲା, ଇଏ ଆମର ଆକୁ ଦେଇଦେବୁ, ଆମର ଦରକାର ନାହିଁ। ଇଏ ଅତି ବାଳୁଙ୍ଗା ହଉଛି। ଆପଣମାନଙ୍କ ଯାହା ଦରକାର କହିବେ, ମୁଁ ଆପଣଙ୍କ କାହାର ଝିଅ ଦରକାର ଆମେ ଦେଇଦେବା। ଏଇ ଝିଅଟା ଆମେ ଦେଇଦେବା, ଆଉ ଗୋଟିଏ ଝିଅ ରହିବ, ଆଉ ଗୋଟିଏ ନାତୁଣୀ ରହିବ, ଗୋଟିଏ ନାତି ରହିବ ନା କଣ? ଇଏ ତମେ ଯିବ କେବେ? ହାଇଦ୍ରାବାଦ ଯିବ? ଆଉ ସ୍କୁଲ କେବେ ଖୋଲିବ? ଜୁନରେ। ସିଏ 2 ଜଣ ହେବି ବାଳୁଙ୍ଗା, କିନ୍ତୁ ଏଇ ନାତୁଣୀଟା ମୋର ଭାରି ଶାନ୍ତ ନାତୁଣୀଟା। ହଁ, ଆଉ ଏତିକି କହି ମୁଁ ଆଜି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।